ମୁଁ ତ ଶାଶୁଟି ତୋ ମନ ଇଚ୍ଛା ଯାହା ନାହିଁ ତାହା କରି ଯାଉଛୁ। ଏଥରକ ଯାହା କରିବୁ ମତେ ପଚାରିକିରି କରିବୁ। ହଉ ଆଉ। 1 hour later. ଶାଶୁମା ଶାଶୁମା ଏଇ ଶାଶୁମା କଣ ହେଲା? ଗ୍ୟାସ୍ ଲଗେଇବି? ହଁ ଲଗା। ଶାଶୁମା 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 କାଇଁ ଉଡା ଖାଇ ଦଉଛୁ? ଶାଶୁମା ଗ୍ୟାସରେ ଭାତ ବସେଇବି? ହଉ ବସା। ଶାଶୁମା ଆଉ ପୁଣି କଣ ହେଲା? କେତେ କୁଞ୍ଜା ଚାଉଳ ପକେଇବି? 3 କୁଇଣ୍ଟାଲ ଚାଉଳ ପକା। ଶାଶୁମା ମତେ ଟିକେ କଣ ଶାନ୍ତିରେ ଶୋଇଦବୁ। ପୁଣି କଣ ହେଲା? ପେଜ ରଖିବି ନା ଫୋପାଡ଼ି ଦେବି? ରଖିଦେ। ହଉ ଆଉ। ଯାହା ହଉ ଭାତଟା ହେଇଗଲା, ମୁଁ ଏବେ ଶାନ୍ତିରେ ଶୋଇପଡ଼ିବି। ଶାଶୁମା ଶୋଇପଡୁଛ କଣ? ଏବେ ବା ଭାତ ସରିଲା, ଡାଲମା ଭଜା ବା ବାକି ଅଛି। ମତେ ତୁ ପଚାର ନା, ତୁ ମନକୁ ଯାଉଟା କର। ମୁଁ ଟିକେ ଶାନ୍ତିରେ ଶୋଇଦବୁ।